ସମସ୍ତଙ୍କୁ ପ୍ରଥମେ ତ ଆମ ଓଡ଼ିଶାର ଆଜି ଫାଉଣ୍ଡେସନ୍ରେ ଯେଉଁଟାକି ଆମେ ଉତ୍କଳ ଦିବସ ଭାବରେ ପାଳନ କରୁଛୁ, ସମସ୍ତଙ୍କୁ ହ୍ୟାପି ଉତ୍କଳ ଦିବସ। ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଦିସ୍ ଇଜ୍ ଏ ଇନଷ୍ଟିଚ୍ୟୁଟ୍ ଯେଉଁଠି ମୁଁ ଏବେ ଯେତିକି ଦେଖିଲି କୌଣସି ଏଜ୍ରେ ନାହିଁ, ମାନେ ତାଙ୍କର କୌଣସି ଇଏ ନାହିଁ, ସମସ୍ତେ ବହୁତ ଓଲ୍ଡ ଏଜ୍ ଲୋକ ବି ଆସୁଛନ୍ତି, ଯେଉଁମାନେ 50, 40, 60 କ୍ରସ୍ କରିଯାଇଛନ୍ତି ଫର୍ ଷ୍ଟକ୍ ମାର୍କେଟ୍ରୁ ତାଙ୍କ ପାଖରେ ନଲେଜ୍ ନେବା ପାଇଁ। ଆଣ୍ଡ ଇନଭେଷ୍ଟମେଣ୍ଟ ଯଦି ଆପଣ ଷ୍ଟକ୍ ମାର୍କେଟ୍ କରୁଛନ୍ତି, ସବୁବେଳେ ଗୋଟେ ରିସ୍କ ଥାଏ, ସେଇ ରିସ୍କକୁ ଆପଣ କେମିତି କଭର୍ କରିବେ, ଆଉ ଯଦି ଆପଣଙ୍କର ଲସ୍ ହେଉଛି ତାକୁ କେମିତି ଆପଣ ଗାଇଡ଼ାନ୍ସ ନେଇକରି ଆପଣ ତା'ର କେମିତି ରିଇନଭେଷ୍ଟମେଣ୍ଟ କରିକି ପ୍ରଫିଟ୍ ପାଇବେ। ସୋ ଇଟ୍ ଇଜ୍ ଏ କମ୍ପ୍ଲିଟଲି ଏଜୁକେସନ୍ ହବ୍ ଯେଉଁଠି ଆପଣଙ୍କର ରିଲେଟିଭ୍ ଟୁ ଷ୍ଟକ୍ ମାର୍କେଟ୍ ରିଲେଟେଡ଼୍ ସବୁ ମାନେ ଶିକ୍ଷା ଦିଆଯାଏ, ଯେଉଁଥିରେ ୱେଲ୍ଥ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କୁ ଲାଇଫ୍ ସାରା ଆପଣଙ୍କୁ ସପୋର୍ଟ କରେ ଲାଇଭଲିହୁଡ଼ ପାଇଁ। ତ ଯଦି ଆପଣ ଠିକ୍ ଜାଗାରେ ଇନଭେଷ୍ଟ କରୁଛନ୍ତି, ତା'ର ଠିକ୍ସେ ଆପଣଙ୍କୁ ଗାଇଡ଼ାନ୍ସ ଦିଆଯାଉଛି ମାର୍କେଟ୍ର ଅପ୍ସ ଡାଉନ୍ ଅନୁସାରେ, ତ ମୁଁ କହିବି ଯେ ଇଟ୍ସ ଏ ଭେରି ଗୁଡ଼୍ ଇନଷ୍ଟିଚ୍ୟୁଟ୍ ଯେଉଁଠିକି କିଏ ବି ହେଲେ ଆସିକି ତାଙ୍କ କ୍ୟାରିୟର୍ ନେଇପାରିବେ। ବହୁତ ସର୍ଟ ଟର୍ମ ଟାଇମ୍ ପିରିୟଡ୍ ଅଛି ତାଙ୍କର, ବେଶୀ ଲଙ୍ଗ୍ ଟର୍ମ ନୁହେଁ, 3-6 ମନ୍ଥସ୍ର ଅଛି କୋର୍ସ। ଆନୁଆଲ୍ ସେରିମୋନି ହେଇଛି ଆମର, ଯେତିକି ବି ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ ହେଇଛନ୍ତି ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ପ୍ରୋଭାଇଡ଼୍ କରିଛୁ, ତା ସହିତ କିଛିଟା ସୋସିଆଲ୍ ୱାର୍କର୍ ଅଛନ୍ତି ଆମ ଭିତରେ ଯେଉଁମାନେ ଏକ୍ସିଲେଣ୍ଟ କରୁଛନ୍ତି ସେମାନଙ୍କୁ ଆମେ କିଛିଟା ଟ୍ରଫି ଦେଇକି ସେମାନଙ୍କୁ ଉତ୍ସାହିତ କରିଛୁ। ଆମ ଇନଷ୍ଟିଚ୍ୟୁଟ୍ରେ ଷ୍ଟକ୍ ମାର୍କେଟ୍ ଶିଖା ହୁଏ, ଯେଉଁମାନେ ଟ୍ରେଡିଂ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ଲସେସ୍ କରୁଛନ୍ତି, ସେମାନଙ୍କୁ ଆମେ ହାତ ଧରି ଶିଖାଉଛୁ କେମିତି ସେମାନେ ଷ୍ଟକ୍ ମାର୍କେଟ୍ରେ ପ୍ରଫିଟ୍ କରିପାରିବେ ଆଗକୁ ଯାଇ। ଏଇଟା ବର୍ତ୍ତମାନ ଶହୀଦନଗର ରୂପାଲି ଛକରେ ଅଛି ଆମର ଇନଷ୍ଟିଚ୍ୟୁଟ୍। ବର୍ତ୍ତମାନ ବାଙ୍ଗାଲୋରରେ ବି ଆମର ଅନଲାଇନ୍ କ୍ଲାସେସ୍ ଦିଆହେଉଛି, ଅଫଲାଇନ୍ କ୍ଲାସେସ୍ ଆମର ରୂପାଲି ଛକରେ ଦିଆହେଉଛି।